ନମସ୍କାର, ମୁଁ ଡକ୍ଟର ବେଣୁଧର ସେନାପତି, ରୁଚିକା ସମାଜ ମଙ୍ଗଳ ସଂଗଠନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ମୁଁ ମିଶନ ରକ୍ତଦାନ ଆମର ଯେଉଁ ଯୁବକ ବନ୍ଧୁମାନେ କରୁଛନ୍ତି, ମୁଁ ତାଙ୍କର ଜଣେ ପେଟର୍ନ। ଏବେ ମିଶନ ରକ୍ତଦାନ 4000 ବଟଲ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିଛନ୍ତି ଏ ବର୍ଷକ ଭିତରେ, ଯେଉଁଥିରେ 85ଟି କ୍ୟାମ୍ପ ସାମିଲ ଅଛି। ବିଶେଷ ଭାବରେ ଯେଉଁମାନଙ୍କର ଜନ୍ମଦିନ ହେଉଛି ବା ଏକ ଶୁଭ ଦିନ ହେଉଛି, ତାକୁ ଆମେ ସ୍ମରଣୀୟ କରିବା ପାଇଁ ସେ ଦିନଟିକୁ ରକ୍ତଦାନ ଦିବସ ଭାବରେ ତାଙ୍କ ପାଇଁକି ଏଇଟା ଆୟୋଜନ କରୁଛୁ ଏବଂ ତାକୁ କେମିତି ଅଧିକ ସ୍ମରଣୀୟ କରାଯାଇପାରିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ୟା ବାଦ ଆମେ ପ୍ରାୟ 2500ରୁ ଅଧିକା ଇମର୍ଜେନ୍ସି କେସ୍କୁ ଆମେ ସପୋର୍ଟ କରିଛୁ, ଯେଉଁଠିକି ରକ୍ତ ବା ରକ୍ତଜନିତ ଆଉ ଯେଉଁ କମ୍ପୋନେଣ୍ଟସ୍, ରକ୍ତର କମ୍ପୋନେଣ୍ଟସ୍ ଅଛି, ତାକୁ ଆମେ ଯୋଗାଇ ଦେଇଛୁ। ତା ବାଦେ ପ୍ରାୟ 70ରୁ ଅଧିକ ଥାଲାସେମିଆ ପେସେଣ୍ଟମାନଙ୍କୁ, ବିଶେଷ ଭାବରେ ପିଲାମାନଙ୍କୁ ଆମେ ସହାୟତା ପ୍ରଦାନ କରିଛୁ, ତାଙ୍କୁ ରକ୍ତ ପ୍ରଦାନ କରିଛୁ। ଏ ବର୍ଷ ଆମେ ଯାହା ସର୍ବେକ୍ଷଣରୁ ଜଣାପଡ଼ିଛି କି ଓଡ଼ିଶାରେ ପ୍ରାୟ 15,000ରୁ ଅଧିକ ଥାଲାସେମିଆ ପେସେଣ୍ଟ ଅଛନ୍ତି ଏବଂ ଥାଲାସେମିଆ ଧୀରେ ଧୀରେ ଅଧିକରୁ ଅଧିକ ମାତ୍ରାରେ ବ୍ୟାପିବାକୁ ଲାଗିଛି। ବିଶେଷ ଭାବରେ ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବରୁ ଥାଲାସେମିଆର ସଂଖ୍ୟା ବହୁତ ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଥାଲାସେମିଆ ରୋଗୀମାନଙ୍କୁ ସବୁବେଳେ ରକ୍ତର ଆବଶ୍ୟକତା ଥାଏ। ତାଙ୍କୁ ଖାଲି ରକ୍ତ ଯୋଗାଇ ଦେଲେ ହେବନି, ଆମେ କେମିତି ଥାଲାସେମିଆର ସଂଖ୍ୟାକୁ ଆମ